হাই ফ্ৰেণ্ডছ মুশান্ত স্বাগত কৰোঁ আপোনালোকে ইউটিউব চেনেলটো ত' ফ্ৰেণ্ডছ আজি আমি প্লছ থ্ৰী ফাৰ্ষ্ট ইয়ৰ হিষ্ট্ৰিঅনছৰ ফাৰ্ষ্ট চেমিষ্টাৰ পৰীক্ষা কৰ্ৰ পেপৰৰ য়ুনিট থ্ৰী আৰু ইউনিট ফ'ৰৰ সতুৰি একমাৰ্ক প্ৰশ্নোত্তৰ আলোচনা কৰিব যা কি আপোনালোকৰ ফাৰ্ষ্ট চেমিষ্টাৰ পৰীক্ষাপৰাই চিলেক্টেড কোচ্চন গুড়িক ৰ ফ্ৰেণ্ডছ আম চেলে কেতিয়েগীয়া হিষ্ট্ৰিঅনছ ক্লাছ সৰি প্ৰায় ফাৰ্ষ্ট চেমিষ্টাৰ পৰীক্ষা হিষ্ট্ৰনছ ক্লাছ সৰিচাৰিছে প্ৰিভিয় ক্লাছৰ আমি

ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା ତ ଫ୍ରେଣ୍ଡ ଯେତେ ସବୁ ଆଲୋଚନା ହେବ ଆପଣଙ୍କର ସବୁ ସିଲେକ୍ଟେଡ କୋଶ୍ଚିନ୍ ରହିଛି ଫାଷ୍ଟ ସେମିଷ୍ଟ ପରୀକ୍ଷା ପାଇଁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କୋଶ୍ଚିନ୍ ନମ୍ବର ରହିଛି ହର୍ପାପା ସଭ୍ୟତା ଆବିଷ୍କୃତ ହୋଇଥିଲା ଆନ୍ସର ହେଇଯିବ ଉଣେଇଶହ ବାଇଶ ମସିହାରେ ବୃହତ୍ ଶସ୍ୟାଗାର ଡ୍ୟାସ ଠାରେ ଅବସ୍ଥିତ ହର୍ପାପା ଠାରେ ହର୍ପାପା ସଂସ୍କୃତି ଭାରତର ଡ୍ୟାସ ପାର୍ଶ୍ଵରେ ଅବସ୍ଥିତ ଉତ୍ତର ପଶ୍ଚିମ ନେକ୍ସଟ କୋଶ୍ଚିନ୍ ହର୍ପାପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ ଜିଲ୍ଲାରେ ଅବସ୍ଥିତ ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଅବସ୍ଥିତ ଡ୍ୟାସ ଓ ଡ୍ୟାସ ସ୍ଥାନରେ ହର୍ପାପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲାସର ହେଇଯିବ ହର୍ପାପା ଓ ମହେଞ୍ଜୋଦର ମହେଞ୍ଜୋଦାର ସ୍ଥାନରେ ନେକ୍ସଟ କୋଶ୍ଚିନ୍ ହର୍ପାପା ଅଧିବାସୀ ମାନେ ଡ୍ୟାସ ର ବ୍ୟବହାର ଜାଣି ନଥିଲେସର ହେଇଯିବ ଲୁହାର ବ୍ୟବହାର ଜାଣିନଥିଲେ ନେକ୍ସ କୋଶ୍ଚିନ୍ ହର୍ପାପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ଡ୍ୟାସ୍ ଏହାର ଆନ୍ସର ହେଇଯିବ ମୃତ ପାତ୍ର ନେକ୍ସଟ କୋଶ୍ଚିନ୍ ହର୍ପାପା ଅଧିବାସୀମାନେ ଡ୍ୟାସ୍ ବସୁର ବ୍ୟବହାର ଜାଣିନଥିଲେ ଏହାର ଆନ୍ସର ହେଇଯିବ ଘୋଡ଼ାର ବ୍ୟବହାର ଜାଣିନଥିଲେ ନେକ୍ସଟ କୋଶ୍ଚିନ୍ ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା ଏହାର ଆନ୍ସର୍ ହେଇଯିବ ହର୍ପାପା ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା ନେକ୍ସଟ କୋଶ୍ଚିନ୍

ଅବସ୍ଥିତ ନେକ୍ସଟ କୋଶ୍ଚିନ୍ ରୁପାର ଡ୍ୟାସ୍ ଠାରେ ଅବସ୍ଥିତ ଏହାର ଆନ୍ସର ହେଇଯିବ ସିମ୍ଲା ତାପରେ ଯେତେ ସବୁ ଆଲୋଚନା ହେଉଛି ଆପଣଙ୍କର ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି ହିଷ୍ଟନସର ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ନେକ୍ସଟ କୋଶ୍ଚିନ୍ ରହିଛି ମେସୋପୋଟାମିଆର ଡ୍ୟାସ୍ ଅଞ୍ଚଳରୁ ହର୍ପାପାର ପାଞ୍ଚଟି ମୋହର ମିଳିଛି ଏହାର ଆନ୍ସର ହେଇଯିବ ଏଲାନ ଅଞ୍ଚଳରୁ ନେକ୍ସଟ କୋଶ୍ଚିନ୍ ହରପାପା ଅଧିବାସୀ ମାନଙ୍କର ପ୍ରଧାନ ଦେବୀ ଡ୍ୟାସ୍ ଥିଲେ ଏହାର ଆନ୍ସର ହେଇଯିବ ଦେବୀ ମାତୃକାପାର କେତୋଟି ମୋହର ଉପରେ ଯେ ହରପାପା ଅଧିବାସୀ ମାନେ ପୂଜା କରୁଥିଲେ ବୈଶିଷ୍ଟ ଥିଲା ଡ୍ୟାସ ଏହାର ଆନ୍ସର ହେଇଯିବ କୃଷି ହରପାପା ସଭ୍ୟତାର ପ୍ରଧାନ ବୈଶିଷ୍ଟ ଥିଲା ଡ୍ୟାସ ଏବଂ ନଗର ନିର୍ମାଣ ତ ହର୍ପାପା ସଭ୍ୟତାର ପ୍ରଧାନ ବୈଶିଷ୍ଟ ଥିଲା କଣ କୃଷି ଏବଂ ନଗର ନିର୍ମାଣ କୋଶ୍ଚିନ୍ ଥିଲା ଶବ୍ଦର ଅର୍ଥ ଡ୍ୟାସ ଏହାର ଆନ୍ସର ହେଇଯିବ ମୃତ ନଗରୀ କୋଶ୍ଚିନ୍ ଉଣେଇଶହ ସତଚାଳିଶ ମସିହାରେ ଭାରତ ବିବାଦିତ ହେବା ପରଠାରୁ ମହେଞ୍ଜୋଦାର ଓ ହରପାପା ଡ୍ୟାସ ଠାରେ ଅନ୍ତର୍ଭୁକ୍ତ ହୋଇଅଛି ପାକିସ୍ତାନ ହରପାପା ଅଧିବାସୀ ମାନଙ୍କର ଆରାଧ୍ୟ ଦେବତା ହେଇଯିବ ପଶୁପତି ଶିବଙ୍କୁ ଲିଙ୍ଗ ରୂପେ ଆବାହନ କରିବାର ଦୃଷ୍ଟାନ୍ତୁ ମିଳିଥାଏ ଏହାର ଆନ୍ସର ହେଇଯିବ ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ହୋଇଥିଲା ବୈଶିଷ୍ଟ ହେଉଛି ଡ୍ୟାସ୍ ଆନ୍ସର ହେଇଯିବ ଚୁଲିପା ସଭ୍ୟତାର ବିକାଶ ଖ୍ରୀଷ୍ଟପୂର୍ବ ଡ୍ୟାସରେ ଘଟିଥିଲା ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟ ପୂର୍ବ ଅଠରଶହରେ ଘଟିଥିଲା ନେକ୍ସଟ କୋଶ୍ଚିନ୍ ଡ୍ୟାସ୍ ପ୍ରଥମେ ହର୍ପାପା ସଭ୍ୟତାର ପାଠ ଉଦ୍ଧାର କରିଥିଲେ ଆନ୍ସର ହେଇଯିବ ଏସ୍ ଆର୍ ରାଓକ୍ସଟ କୋଶ୍ଚିନ୍ ହରପାପା ସଭ୍ୟତାର ବିନିମୟ ପ୍ରଥା ତଥା ବାଣିଜ୍ୟ ସମ୍ପର୍କରେ ଡ୍ୟାସ୍ରୁ ଜଣାପଡ଼ିଥାଏ ଏହାର ଆନ୍ସର ହେଇଯିବ ସିଲ୍ ବା ମୋହର ନେକ୍ସଟ କୋଶ୍ଚିନ୍ ମେସୋପୋଟାମିଆର ଡ୍ୟାସ୍ ନଗରୀରୁ ହର୍ପାପାର ମୋହର ଆବିଷ୍କୃତ ହୋଇଅଛି ଏହାର ଆନ୍ସର ହେଇଯିବ ସୁସା ଓ ଉର୍ ହର୍ପାପା ସଭ୍ୟତାର ଅଧିବାସୀ ମାନେ ଜଳ ପୂଜା କରୁଥିବାରୁ ପ୍ରମାଣ ହେଉଛି ଡ୍ୟାସ୍ ଆନ୍ସର ହେଉଛି ସ୍ନାନାଗର ଦେଖିବା ହର୍ପାପା ସଭ୍ୟତାର ମୃତ ବ୍ୟକ୍ତିର କବରରୁ ମିଳୁଥିବା ମୃତ ପାତ୍ର ତଥା ନିତ୍ୟ ବ୍ୟବହାର ଦ୍ରବ୍ୟ ଗୁଡ଼ିକୁ ଡ୍ୟାସ୍ ବିଷୟରେ ସୂଚନା ଦେଇଥାଏ ଆନ୍ସର ହେଇଯିବ ପୁନର୍ଜନ୍ମ ବା ମୃତ୍ୟୁ ପରର ଜୀବନ ହର୍ପାପା ସଭ୍ୟତାର ଅଧିବାସୀ ମାନେ ବରଗଛ ସହିତ ଡ୍ୟାସ ଗଛକୁ ମଧ୍ୟ ପୂଜା କରୁଥିବାର ପ୍ରମାଣ ମିଳେ ଆନ୍ସର ହେଇଯିବ ନିମ୍ବ ଗଛକୁ ନେକ୍ସଟ କୋଶ୍ଚିନ୍ ଦେଖିବା ୟୁନିଟ୍ ଫୋର୍ ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଡ୍ୟାସ୍ କୁହାଯାଏ ଏହାର ଆନ୍ସର ହେଇଯିବ ଆର୍ଯ୍ୟାବର୍ତ୍ତ ନେକ୍ସଟ କୋଶ୍ଚିନ୍ ବେଦର ଅନ୍ୟ ନାମ ଡ୍ୟାସ୍ ଏହାର ଆନ୍ସର ହେଇଯିବ ସ୍ମୃତି ବେଦର ଅନ୍ୟ ନାମ କ'ଣ ଆନ୍ସର ହେଇଯିବ ସ୍ମୃତି ନେକ୍ସଟ କୋଶ୍ଚିନ୍ ବେଦ କେତେ ପ୍ରକାର ଓ କଣ କଣ ଏହାର ଆନ୍ସର ହେଇଯିବ ବେଦ ଚାରି ପ୍ରକାର ଯେଷ ଅଂଶକୁ ଡ୍ୟାସ୍ କୁହାଯାଏ ଏହାର ଆନ୍ସର ହେଇଯିବ ଉପନିଷଦ କୋଶ୍ଚିନ୍ ଡ୍ୟାସ ରେ କର୍ମକାଣ୍ଡର ବର୍ଣ୍ଣନା କରାଯାଇଛି ଏହାର ଆନ୍ସର ହେଇଯିବେଦରେ ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ ରୁପ ବୈଦ୍ୟ ସମାଜରେ ଗ୍ରାମର ମୁଖ୍ୟ କିଏ ଥିଲେ ଏହାର ଆନ୍ସର ହେଇଯିବ ଗ୍ରାମଣୀ କୋଶ୍ଚିନ୍ ଡ୍ୟାସ୍ ନାମକ ଏକ ସ୍ଵର୍ଣ୍ଣ ଖଣ୍ଡ ମୁଦ୍ରା ଭାବେ ବୈଦିକ ଯୁଗରେ ବ୍ୟବହୃତ ହେଉଥିଲା ଏହାର ଆନ୍ସର ହେଇଯିବ ନିଷ୍କ ନେକ୍ସଟ କୋଶ୍ଚିନ୍ ଡ୍ୟାସ୍ ସର୍ବପ୍ରାଚୀନ ବେଦର୍ ହେଇଯିବ ରୁକ୍ ବେଦ କୋଶ୍ଚିନ୍ ଡ୍ୟାସକୁ ଡ୍ୟାସ୍କୁ ଆର୍ଯ୍ୟାବତ୍ର କୁହାଯାଉଥିଲା ଏହାର ଆନ୍ସର ହେଇଯିବ ଉତ୍ତର ଭାରତକୁ ଆର୍ଯ୍ୟାବତ୍ର କୁହାଯାଉଥିଲା

বৈদিক যুগৰে পুলিচ অধিকাৰী ডাচ নামৰ নামিত কৰা ডাচ ইউৰ আনচৰ হেৰি ইচাণ কুৱ আদি বৈদিক যুগৰে আজি মানৰ মুখ্য জীৱিকা ডাচৰ হেৰি কৃষি পশুপালন কনৰ মুখ্য আনচৰ হেৰি ৰাজা চতুৰাশ্ৰমৰ দ্বিতীয় অৱস্থা ইয়ে কিনবৰী বৈদিক যুগৰে সমাজৰ নাৰীৰ স্থান ডাশ ৰে থাকিল আনচৰ হেৰি নিম্ন কোৱশ্চিন ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ବିନା ପ୍ରଜାମାନଙ୍କ ଅବସ୍ଥା ଡ୍ୟାସ୍ ହେବ ବୋଲି ବେଦରେ ବର୍ଣ୍ଣନା କରାଯାଇଛି ଆନ୍ସର ହେଇଯିବ ଜଗୁଆଳ ବିହୀନ ଗୋରୁପଲର ଅବସ୍ଥା ନେକ୍ସଟ କୋଶ୍ଚିନ୍ ଡ୍ୟାସରେ ବହୁ ବଳଦ ବିଶିଷ୍ଟ ହଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଆନ୍ସର ହେଇଯିବ ସଂହିତାରେ ନେକ୍ସଟ କୋଶ୍ଚିନ୍ ଡ୍ୟାସ୍ ବୈଦିକ ଯୁଗରେ ଲୋକମାନେ ଏକେଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ ତାର ଆନ୍ସର ହେଇଯିବ ଆଦି ବୈଦିକ ଯୁଗରେ ନେକ୍ସଟ କୋଶ୍ଚିନ୍ ପରବର୍ତ୍ତୀ ବୈଦିକ ଯୁଗରେ ଋଷି ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡ୍ୟାସ୍ କରାଯାଉଥିଲା ଆନ୍ସର ହେଇଯିବ ତର୍ପଣ କ୍ୱଶ୍ଚନ ଦେଖିବା ଡ୍ୟାସ୍ ଯୁଗରେ କର୍ମକାଣ୍ଡର ବହୁଳ ପ୍ରୟୋଗ କରାଯାଉଥିଲା ଏହାର ଆନ୍ସର ହେଇଯିବ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟ ମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥର ନାମ ଡ୍ୟାସ୍ ଏହାର ଆନ୍ସର ହେଇଯିବ ବେଦ କୋଶ୍ଚିନ୍ ବୈଦିକ ଯୁଗରେ ଛାତ୍ରମାନେ ଡ୍ୟାସ୍ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ ଏହାର ଆନ୍ସର ହେଇଯିବ ଗୁରୁକୁଳ ଆଶ୍ରମରେ ଡ୍ୟାସରେ ତନ୍ତ୍ର ମନ୍ତ୍ର ଓ ଇନ୍ଦ୍ରଜାଲ ବିଷୟରେ ଆଲୋଚନା କରାଯାଇଥିଲା ଏହାର ଆନ୍ସର ହେଇଯିବ ଅଥର୍ବେଦ ଅଥର୍ବବେଦରେ ତନ୍ତ୍ର ମନ୍ତ୍ର ଓ ଇନ୍ଦ୍ରଜାଲ ବିଷୟରେ ଆଲୋଚନା କରାଯାଇଥିଲା ନେକ୍ସଟ କୋଶ୍ଚିନ୍ ଡ୍ୟାସ୍ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି ଏହାର ଆନ୍ସର ହେଇଯିବ ଯଜୁର୍ ବେଦରେ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି ନେକ୍ସଟ କୋଶ୍ଚିନ୍ ଖ୍ରୀଷ୍ଟପୂର୍ବ ଅଠରଶହରୁ ଖ୍ରୀଷ୍ଟପୂର୍ବ ଆଠଶହ ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା ଏହାର ଆନ୍ସର ହେଇଯିବ ରୁକ୍ ବୈଦିକ ସଭ୍ୟତା ବିକାଶ ଲାଭ କରିଥିଲା ନେକ୍ସଟ କୋଶ୍ଚିନ୍ ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ ଡ୍ୟାସ୍ଙ୍କୁ କଳ୍ପନା କରାଯାଏ ଏହାର ଆନ୍ସର ହେଇଯିବ ଅଗ୍ନିକୁ ନେକ୍ସଟ କୋଶ୍ଚିନ୍ ରୁକ୍ ବୈଦିକ ଯୁଗରେ ଡ୍ୟାସ୍ ଦେବତା ଲୋକମାନଙ୍କର ପ୍ରିୟ ଥିଲେ ଏହାର ଆନ୍ସର ହେଇଯିବ ଇନ୍ଦ୍ର ନେକ୍ସଟ କୋଶ୍ଚିନ୍ ରୁକ୍ ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାର ପ୍ରଥା ପ୍ରଚଳିତ ଥିଲା ଆନ୍ସର ହେଇଯିବ ଯୌଥ ପରିବାର ପ୍ରଥା

କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାପରେ ସେ ଭିଡ଼ିଓଟି ଏଇଠି ରଖିବା ଧନ୍ୟବାଦ